ଖବର ନମ୍ବର 1, ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ପ୍ରଥମ ଉଦ୍ୟମ ଚନ୍ଦ୍ରଯାନ 2 ବିଫଳ ହେବା ପରେ ଚନ୍ଦ୍ରାବତରଣ ନିମନ୍ତେ ନଭେମ୍ବର 2020 ସୁଦ୍ଧା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଚନ୍ଦ୍ରଯାନ 3 ପ୍ରେରଣ କରିବା ପାଇଁ କାମ ଆରମ୍ଭ କରିଦେଇଛି। ଚନ୍ଦ୍ରଯାନ 2 ଭଲ ରୂପେ କାମ କରୁଥିବାରୁ ନୂତନ ଅଭିଯାନରେ କେବଳ ଗୋଟିଏ ଲ୍ୟାଣ୍ଡର ଓ ରୋଭର ସାମିଲ କରାଯିବ। ମଙ୍ଗଳବାର ଦିନ ଏହି ସାମଗ୍ରିକ କମିଟି ଚନ୍ଦ୍ରଯାନ 3 ଏଜେଣ୍ଡାର ସମୀକ୍ଷା କରିଥିଲା। ପ୍ରପଲସନ୍, ସେନ୍ସର, ସାମଗ୍ରିକ ଇଞ୍ଜିନିୟରିଂ, ନେଭିଗେସନ୍ ଏବଂ ଗାଇଡାନ୍ସ ବିଷୟରେ ଉପକମିଟି ଗୁଡ଼ିକ ଦେଇଥିବା ସୁପାରିଶକୁ ମଧ୍ୟ ଏହି କମିଟି ତର୍ଜମା କରିଥିଲା। ପୁରା ଦମରେ କାମ ଆଗେଇ ଚାଲିଥିଲା ବେଳେ ଇସ୍ରୋ ଏହି ଅଭିଯାନର ଅବତରଣ ସ୍ଥଳୀ ଚୟନ, ପୂର୍ଣ୍ଣ ଦିଗ୍ବାରେଣୀ ଏବଂ ସ୍ଥାନୀୟ ଦିଗ୍ବାରେଣୀ ଆଦି 10ଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେଇଛି। ଲ୍ୟାଣ୍ଡରର ଗୋଡ଼ଗୁଡ଼ିକ ମଧ୍ୟ ଅପେକ୍ଷାକୃତ ମଜବୁତ କରାଯିବ ବୋଲି ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି। ଖବର ନମ୍ବର 2, ଫେସବୁକ୍ ଆଣିଲା ନୂଆ ସୁବିଧା। ଟଙ୍କା ନେଣଦେଣ ପାଇଁ ଫେସବୁକ୍ ଏବେ ନିଜର ଏକ ପେମେଣ୍ଟ ସିଷ୍ଟମ୍ ଆପ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ଲୋକେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ମେସେଞ୍ଜର ଜରିଆରେ ଟଙ୍କା ପଠାଇ ପାରିବେ। ପେମେଣ୍ଟ ସିଷ୍ଟମର ନାଁ ଫେସବୁକ୍ ପେ ରଖାଯାଇଛି। ଚଳିତ ସପ୍ତାହରେ ଆମେରିକାରେ ଏହା ଫେସବୁକ୍ ଓ ମେସେଞ୍ଜରରେ ଉପଲବ୍ଧ ହେବ। ସୂଚନା ମୁତାବକ, 18 ମାସ ହେଲାଣି ଭାରତରେ ହ୍ୱାଟ୍ସଆପ୍ ପେକୁ ଆରମ୍ଭ କରିବା ନେଇ କମ୍ପାନୀ ଅନେକ ପରୀକ୍ଷା କରିଆସୁଛି। କମ୍ପାନୀ ଏପର୍ଯ୍ୟନ୍ତ ଡାଟା ସ୍ଥାନୀକରଣ ମାନଦଣ୍ଡର ପାଳନ କରିନାହିଁ ବୋଲି ସୁପ୍ରିମକୋର୍ଟ ଅଭିଯୋଗ ହୋଇଥିବା ବେଳେ ଏହା ହ୍ୱାଟ୍ସଆପ୍ ପେକୁ ଭାରତରେ ଆରମ୍ଭ କରିବା ଘଟଣା ବାଟର କଣ୍ଟା ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ଖବର ନମ୍ବର 3, ଆମାଜନରେ ଆପେଲ୍ ଫୋନରେ ମିଳୁଛି ଡିସ୍କାଉଣ୍ଟ ଓ ଅଫର୍। ଏବେ ଆମାଜନ ଇଣ୍ଡିଆର ଇ କମର୍ସ ପ୍ଲାଟଫର୍ମ ୱେବସାଇଟ୍ରେ ଆପେଲ୍ ଫୋନରେ ରିହାତି ସହ ବିଭିନ୍ନ ଅଫର୍ ଦିଆଯାଉଛି। 13 ନଭେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଏହି ଡିସ୍କାଉଣ୍ଟ ବା ରିହାତି ମିଳିବ। ଲୋକପ୍ରିୟ ଆପଲ୍ ପ୍ରଡକ୍ଟସ୍ ଉପରେ ଏହି ଡିସ୍କାଉଣ୍ଟ ଦିଆଯାଉଛି। 42,900 ଟଙ୍କାରେ ଆଇଫୋନ୍ ଏକ୍ସଆର୍ ଏବେ ଆମାଜନରେ ମିଳୁଛି। ଏବେ ଏହା ସବୁଠାରୁ କମ୍ ଟଙ୍କାରେ ବିକ୍ରି ହେଉଛି। ଏୟାରପଡ୍ସ ପ୍ରୋକୁ କମ୍ ଟଙ୍କାରେ ସେଲ୍ କରାଯାଉଛି। ଗତ ବର୍ଷ ଏହାକୁ 76,900 ଟଙ୍କାରେ ଆମାଜନ ପ୍ଲାଟଫର୍ମରେ ସେଲ୍ କରାଯାଇଥିଲା। ଆମାଜନରେ ଆଇଫୋନ୍ 11 ଏବେ 1,64,900 ଟଙ୍କାରେ ଉପଲବ୍ଧ ହେଉଛି। ଏଚ୍ ଡି ଏଫ୍ ସି credit କାର୍ଡ଼ରେ କିଣିଲେ ଏହା ଉପରେ 6,000 ଟଙ୍କା ଡିସ୍କାଉଣ୍ଟ ମିଳିବ। ଆପଲ୍ର ଅନ୍ୟ କେତେକ ଲୋକପ୍ରିୟ ମଡ଼େଲ ଉପରେ ବି ଡିସ୍କାଉଣ୍ଟ ଦିଆଯାଉଛି। ଖବର ନମ୍ବର 4, ସୂର୍ଯ୍ୟଙ୍କ ଦେହରେ ଦେଖାଗଲା କଳାଜାଇ। ନଭେମ୍ବର 11 ତାରିଖରେ ସାରା ବିଶ୍ୱ ଦେଖିଥିଲା ଏକ ବିରଳ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟଙ୍କ ନିକଟତମ ଗ୍ରହ ବୁଧ ତାର କକ୍ଷପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥିଲା। ଏହି ସମୟରେ ସୂର୍ଯ୍ୟଙ୍କ ଦେହରେ ବୁଧ ଏକ କଳାଜାଇ ଭଳି ଦେଖାଯାଇଥିଲା। ଭାରତୀୟ ସମୟ ଅପରାହ୍ନ 5ଟା 50 ମିନିଟରେ ଏହି ଖଗୋଳୀୟ ଦୃଶ୍ୟ ମହାକାଶରେ ଦେଖାଯାଇଥିଲେ ହେଁ ଭାରତରେ ସମ୍ପୂର୍ଣ୍ଣ ଦେଖାଯାଇ ପାରିନାହିଁ। ବୁଧ କକ୍ଷପଥରେ ସୂର୍ଯ୍ୟଙ୍କୁ ଅତିକ୍ରମ କରିବାକୁ 5 ଘଣ୍ଟା 50 ମିନିଟ୍ ସମୟ ଲାଗିଥିଲା। ତେବେ ଅସ୍ତ ସୂର୍ଯ୍ୟରେ କିଛି ସମୟ ପର୍ଯ୍ୟନ୍ତ କଳାଜାଇ ଦେଖାଯାଇଥିବା ବେଳେ ରାତି ହୋଇଯିବାରୁ ବେଶୀ ସମୟ ଦେଖାଯାଇ ପାରିନଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏ ବିରଳ ମହାଜାଗତିକ ଘଟଣା 100 ବର୍ଷରେ ମାତ୍ର 13 ଥର ହୋଇଥାଏ। ଏବେ ସୂର୍ଯ୍ୟଙ୍କୁ ବୁଧଙ୍କ ପରିକ୍ରମା ଦେଖିବା ଲାଗି ଆମକୁ 2032 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଖବର ନମ୍ବର 5, ଡଲାର ଦାମ 72 ଟଙ୍କା ସ୍ତର ଟପିଲା। ମୁଦ୍ରା ବିନିମୟ ବଜାରରେ ଆମେରିକୀୟ ଡଲାର ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଘଟିଛି। ଗୋଟିଏ ଡଲାର କିଣିବା ଲାଗି ଭାରତୀୟ ମୁଦ୍ରାରେ 72 ଟଙ୍କା 8 ପଇସା ଗଣିବାକୁ ପଡ଼ିଛି। ଗତକାଲି ଡଲାର ଦାମ ଏହାଠାରୁ 62 ପଇସା କମ୍ ଥିଲା। ଚୀନ ଉପରେ ଅତିରିକ୍ତ ଟିକସ ଲାଗୁ କରିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାନି ଧମକ ଦେବା ପରେ ଡଲାର ଦାମ ବଢ଼ିଥିଲା। ଗତ 2 ମାସ ଭିତରେ ଡଲାର ମୂଲ୍ୟ 72 ଟଙ୍କା ଟପି ନଥିଲା। ଶେଷ ଥର ପାଇଁ ଗତ ସେପ୍ଟେମ୍ବର 4 ତାରିଖରେ ଡଲାର ଦାମ 72 ଟଙ୍କାରୁ ଅଧିକ ଥିଲା। ଭାରତୀୟ ଅର୍ଥନୀତିର ଅବସ୍ଥା ଖରାପ ଥିବାରୁ ଟଙ୍କା ଦାମ ବଢ଼ୁନାହିଁ। କାରଖାନାରେ ଉତ୍ପାଦନ 8 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଖସିଯିବା ତଥ୍ୟ ପ୍ରକାଶ ପାଇବା ପରେ ଟଙ୍କା ମୂଲ୍ୟ ଉପରେ ଚାପ ସୃଷ୍ଟି ହୋଇଥିଲା। ଯେହେତୁ ରପ୍ତାନି ଓ ଆମଦାନୀ କାରବାର ମୁଖ୍ୟତଃ ଡଲାର ଜରିଆରେ ହୋଇଥାଏ, ତେଣୁ ତା'ର ମୂଲ୍ୟ ବଢ଼ିବା ସ୍ୱାଭାବିକ। ଡଲାର ଚାହିଦା ଯେତେ ଅଧିକ ରହିବ, ତା'ର ଦାମ ସେତେ ଉଚ୍ଚ ସ୍ତରରେ ରହିଥାଏ। ଖବର ନମ୍ବର 6, ଚକୋଲେଟ୍ ବାଣ୍ଟି ଶିଶୁ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 14 ଶିଶୁ ଦିବସ ଅବସରରେ ଆଜି ପାଖାପାଖି 20 ଜଣ ଛାତ୍ରଛାତ୍ରୀଙ୍କ ସହ ଶିଶୁ ଦିବସ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଆସିଥିବା ଏହି ପିଲାମାନଙ୍କୁ ନବୀନ ଚକୋଲେଟ୍ ବାଣ୍ଟିବା ସହ ଭବିଷ୍ୟତରେ ଏହି ପିଢ଼ିଙ୍କ ସହ ଶିଶୁ ଦିବସ ପାଳନ କରି ଖୁସି ଥିବାର ନବୀନ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ସେହିପରି ଆଜି ସଚିବାଳୟରେ ମୋ ସ୍କୁଲ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପ୍ ସହ କଫି ଟେବୁଲ୍ ନାମକ ବହି ମଧ୍ୟ ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ ଯେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ କୌଣସି ଶିକ୍ଷାନୁଷ୍ଠାନର ସମୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏଠାରେ ସୂଚନା ଥାଉ କି, ଏହି ଆପ୍ ଜରିଆରେ ପୁରାତନ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ସଂସ୍ଥା ଯୋଡ଼ି ହୋଇ ବିଦ୍ୟାଳୟର ବିକାଶ ପାଇଁ ଦାନ କରିପାରିବେ। ଆଜିର ଶେଷ ଖବର, 2 ମାସରେ 1 କୋଟିରୁ ଅଧିକ ଟଙ୍କାର ଜରିମାନା ଆଦାୟ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ 2 ମାସରେ 1 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାରେ ଜଣାଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5317 ଜଣଙ୍କ ଠାରୁ 46 ଲକ୍ଷ 850 ଟଙ୍କା ଆଦାୟ ହୋଇଥିବା ବେଳେ ବୀମା ନଥିବା ଯୋଗୁଁ 2111 ଜଣଙ୍କ ଠାରୁ 13,79,700 ଟଙ୍କା ଆଦାୟ କରାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ 1177 ଜଣଙ୍କ ଠାରୁ 38,16,110 ଟଙ୍କା ଆଦାୟ କରାଯାଇଛି। ସେହିପରି ମଦ ପିଇ ବେପରୁଆ ଭାବେ ଗାଡ଼ି ଚଲାଉଥିବା ଅଭିଯୋଗରେ 490 ଜଣଙ୍କ ଠାରୁ 7,38,100 ଟଙ୍କା ଆଦାୟ କରାଯାଇଛି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର।